ନମସ୍କାର, welcome to Odisha exclusive. ଆଜି ଆମେ ସେଇ ଆନ୍ତର୍ଜାତିକ ଘଟଣାକୁ ଆମେ ସରଳ ଭାବରେ ବୁଝିବା, ଯାହାକି ଆପଣଙ୍କୁ ଏଇଟା ଗୋଟେ ଦୂର ଦେଶର ରାଜନୀତି ଭଳିଆ ଲାଗେ, କିନ୍ତୁ ଦୂର ଦେଶର ରାଜନୀତି ନୁହଁ। ତାର ପ୍ରଭାବ ଆମର ବ୍ୟକ୍ତିଗତ ସ୍ତରରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ଆମର ଘରୋଇ ଖର୍ଚ୍ଚ ବଢ଼ିବ, ତେଲର ଦର ବଢ଼ିବ, ସାଧାରଣତଃ ଗୃହିଣୀମାନେ ବେଶୀ ସଫର ହେବେ ଏବଂ ଗ୍ୟାସର ଇନ୍ଧନ ବଢ଼ିବ, ପରିବହନ ଖର୍ଚ୍ଚ ବଢ଼ିବ ଏବଂ ମହଙ୍ଗାଇର ସିଧାସଳଖ ପ୍ରଭାବ ମଧ୍ୟ ପଡ଼ିପାରେ। ଆପଣମାନଙ୍କୁ ଲାଗୁଥିଲା ଯେ ଯୁଦ୍ଧ ବନ୍ଦ ହେଇଯିବ ଏବଂ ସବୁକିଛି ନର୍ମାଲ ହେଇଯିବ, କିନ୍ତୁ ନା। ପାକିସ୍ତାନର ଇସଲାମାବାଦରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଇରାନ ମଧ୍ୟରେ ଯେତେବେଳେ 21 ଘଣ୍ଟା ଧରି ଚାଲିଥିଲା ଶାନ୍ତି ଆଲୋଚନା, ସେତେବେଳେ ହଠାତ୍ ବିନା ଚୁକ୍ତିରେ ଶେଷ ହେଇଯାଇଥିଲା ଆଲୋଚନା। କ'ଣ ପାଇଁ ଶେଷ ହେଇଯାଇଥିଲା? ମାତ୍ର ଗୋଟିଏ ଫୋନ୍ କଲ୍। ଇରାନର ବିଦେଶ ମନ୍ତ୍ରୀ ସୈୟଦ ଆବ୍ବାସ ଆରାଗଚି ଦାବି କରିଛନ୍ତି ଯେ ଆଲୋଚନା ଠିକ୍ ସମୟରେ ଚାଲିଥିଲା, 21 ଘଣ୍ଟା ଧରିକି ଚାଲିଥିଲା, ଆଲୋଚନାର ଗୋଟେ ଦିଗରେ ଆମେ ପହଞ୍ଚି ସାରିଥିଲୁ, କିନ୍ତୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଗୋଟିଏ କଲ୍ କରିଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସକୁ। ଜେଡି ଭାନ୍ସ ଯେତେବେଳେ ନେତାନ୍ୟାହୁଙ୍କ ଫୋନକୁ ରିସିଭ୍ କରିଥିଲେ, ତାପରେ ଆଲୋଚନାର ଦିଗ ବଦଳି ଯାଇଥିଲା। ଯାହା ଆଶା କରାଯାଉଥିଲା, ଆଲୋଚନା ଯେମିତି ଭାବରେ ହବ, ସବୁକିଛି ନର୍ମାଲ ହବ, ସବୁକିଛି ପୂର୍ବପରି ହେଇଯିବ, ଆଉ କେହି ସଫର ହେବେନି, କିନ୍ତୁ ସେମିତି କିଛି ହେଲାନି। ଇରାନ ଅଭିଯୋଗ କରିଛି ଏବଂ ଇରାନ ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ଯୁକ୍ତରାଷ୍ଟ୍ର ଆମେରିକା ତରଫରୁ ସେତେବେଳେ କଠିନ ସର୍ତ୍ତ ସବୁ ରଖାଯାଇଥିଲା। ସେ ସର୍ତ୍ତ ଥିଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ମାଧ୍ୟମରେ ପୂର୍ଣ୍ଣମୁକ୍ତ ଜାହାଜ ଚଳାଚଳ, ଇରାନର ୟୁରେନିୟମ ଏନରିଚମେଣ୍ଟ ପ୍ରୋଗ୍ରାମ ବନ୍ଦ କରିବା। ଏମିତି କିଛି କଠିନ ସର୍ତ୍ତ ଥିଲା, ଯାହାଫଳରେ କି ଇରାନ ମାନିନଥିଲା। ଆହୁରି ମଧ୍ୟ ଥିଲା ୟୁରେନିୟମ ମଜୁଦ ହସ୍ତାନ୍ତର କରିବା, ଯାହାକି ଅନ୍ତିମ ପ୍ରସ୍ତାବ ବୋଲିକି ମଧ୍ୟ କୁହାଯାଇଥିଲା, କିନ୍ତୁ ଇରାନ ସେସବୁକୁ ମାନିନଥିଲା। ଆମେ ସମସ୍ତେ ଭାବୁଥିଲେ ଯେ ଏଇ ଯୁଦ୍ଧ ଆଗକୁ ଯିବନି। ଯୁଦ୍ଧ ଅନେକ କିଛି କ୍ଷତି କରିଛି, ଇରାନର ଛୋଟ ଛୋଟ ପିଲାଙ୍କର ଜୀବନ ନେଇଯାଇଛି। କିନ୍ତୁ ଏଇ ଆଲୋଚନା ଭଙ୍ଗ ହେବାର ସମୟରେ 2 ସପ୍ତାହର ଯେତେବେଳେ ସିଜ୍ ଫାୟାର ମାତ୍ର ଆଉ 9 ଦିନ ବାକି ଅଛି, ସେତେବେଳେ ଦେଖାଯାଇଛି ଗୋଟେ ବଡ଼ ପରିବର୍ତ୍ତନ। ପୁଣି ବର୍ତ୍ତମାନ ଆଶା ହେଉଛି, ଯାହାକି ଏହାର ପ୍ରଭାବ ସିଧାସଳଖ ପ୍ରଥମେ ତେଲ ବଜାର ଉପରେ ପଡ଼ିବ, ଦରଦାମ ପୁଣି ବଢ଼ିବ ଏବଂ ଲୋକମାନେ ମଧ୍ୟ ପୁଣି ସଫର ହେବେ, ଆମ ଭାରତୀୟମାନେ ମଧ୍ୟ ସଫର ହେବେ। ଯଦି ହର୍ମୁଜ ପଥରେ ଜାହାଜ ଚଳାଚଳ ବାଧା ପାଏ, ତେବେ ଭାରତକୁ ଆସୁଥିବା କ୍ରୁଡ୍ ଅଏଲ ଆଉ ଏଲଏନଜି ଆପୁର୍ତ୍ତି ଡେରି ହେବା ସହିତ ସମ୍ଭାବନା ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି ଯୁଦ୍ଧର କରାଳ ଗ୍ରାସ ଏବଂ ଯୁଦ୍ଧ ଯେମିତି ଭୟଙ୍କର ପରିସ୍ଥିତି ରହିଛି, ସମସ୍ତ ବିଶ୍ୱ ମଧ୍ୟ ଆତଙ୍କିତ ଏବଂ ଯାହାକି ବର୍ତ୍ତମାନ ଅନୁମାନ କରାଯାଉଛି, ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର, CNG ଦର ଉପରେ ଏବଂ ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ଯେଉଁ ଅଭାବ ବର୍ତ୍ତମାନ ଆମେ ଉପଲବ୍ଧି କରୁଛନ୍ତି, ତାହା ମଧ୍ୟ ଆହୁରି ଏ ଘଟଣା ଘଟିବ। ତାର ଗ୍ୟାସ୍ ଦର ମଧ୍ୟ ମାନେ ବୃଦ୍ଧି ମଧ୍ୟ ହେଇପାରେ। ତେଣୁ ଏସବୁ ଯଦି ଘଟଣା ଘଟିବ, ପୁଣି ଥରେ ଏହା କେବଳ ଆମ ଭାରତର ନୁହେଁ, ସମଗ୍ର ବିଶ୍ୱ ଉପରେ ମଧ୍ୟ ଏହା ପ୍ରଭାବ ପକାଇବ। ସମସ୍ତେ ଆଶା କରୁଥିଲେ ଏବଂ ଏଇ ସମୟରେ ଆପଣ ଦେଖିବେ, ସ୍ପେନ୍ ଆଉ ଇଟାଲୀର ସାମରିକ ସହଯୋଗକୁ ନା କହିଛନ୍ତି ଏବଂ କିଛି ନାଟୋ ଦେଶ ମଧ୍ୟ ଦୂରତା ମଧ୍ୟ ଏସବୁକୁ ରଖୁଛନ୍ତି, ଯାହା ପରିସ୍ଥିତିକୁ ଆହୁରି ମାନେ ଅନିଶ୍ଚିତତା ଆଡ଼କୁ ନେଇଯାଉଛି। ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସରଳ କଥାରେ ଯଦି ଆପଣ ଜାଣିବେ ଯେ ଦୂର ଦେଶର ଗୋଟିଏ ଫୋନ୍ କଲ୍ ରାଜନୈତିକ ବାତାବରଣକୁ କେମିତି ଚେଞ୍ଜ କରିଦିଏ, ତାହା ମଧ୍ୟ ଆମେ ଦେଖିଲେ। କାରଣ ଯୋଉଠି 21 ଘଣ୍ଟା ଆଲୋଚନା ଧରିଥିଲା, ସମସ୍ତେ ଗୋଟେ ବିନ୍ଦୁରେ ପହଞ୍ଚି ଯାଇଥିଲେ କି ପହଞ୍ଚି ପାରିଥାନ୍ତେ ଆଉ କିଛି ସମୟ ପରେ, ମାତ୍ର ଇସ୍ରାଏଲର ଗୋଟିଏ ଫୋନ୍ କଲ୍ ସବୁକିଛି ଗଡ଼ବଡ଼ କରିଦେଇଥିଲା। ପେଟ୍ରୋଲ, ଡିଜେଲ, ଏଲପିଜି, ସିଏନଜି ଦର ବଢ଼ିଲେ ପୁଣି ଖର୍ଚ୍ଚ ବଢ଼ିବ, ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡ଼ିବ, ଗ୍ୟାସ୍ ରେଟ୍ ବଢ଼ିବ, ପେଟ୍ରୋଲ ମହଙ୍ଗା ହେବ। ଠିକ୍ ସେମିତି ପେଟ୍ରୋଲ ରେଟ୍ ଯେତିକି ଥିଲା, ତାଠୁ ମଧ୍ୟ ଅଧିକ ହେବ ଏବଂ ଏଇସବୁ ଘଟଣା ନିହାତି ଭାବରେ ଆମର ଘରୋଇ ପରିବେଶ ସହିତ ଜଡ଼ିତ ରହିଛି। ପ୍ରତ୍ୟେକ ଦୈନିକ ଜୀବନ ସହିତ ଏହା ନିହାତି ଭାବରେ ଗଭୀର ଜଡ଼ିତ ରହିଛି। ଆମେ ବୁଝିପାରୁଛୁ, ଯେତେବେଳେ ବିଶ୍ୱର କୌଣସି ଯୁଦ୍ଧ ହୁଏ, କୌଣସି ଦେଶ ଦେଶ ଭିତରେ ଯୁଦ୍ଧ ହୁଏ, ରାଜନୈତିକ ଇଗୋ କ୍ଲାସ୍ କରେ, କେହି ନିଜେ ନିଜ ଯୁଦ୍ଧ ମାନେ ଜିଦିକି ଛାଡ଼ିବା ପାଇଁ ପ୍ରସ୍ତୁତ ନଥାନ୍ତି, ସେତେବେଳେ ସଫର କରନ୍ତି ବେଶୀ ସାଧାରଣ ଜନତା, ପବ୍ଲିକ ବେଶୀ ସଫର କରନ୍ତି। ଯାହାକି ଯୁଦ୍ଧ ପରେ, ଇରାନ ଇସ୍ରାଏଲ ଯୁଦ୍ଧ ପରେ ସମସ୍ତେ ଭାରତ ସହିତ ଅନେକ ଦେଶ ଅଛନ୍ତି, ଯୋଉଥିପାଇଁ କି ଏହା ମଧ୍ୟ ସଫର ମଧ୍ୟ କରୁଛନ୍ତି। ଆଶା କରୁଛି ଆମେ ଏମିତି ଅପଡେଟ୍ ଆପଣମାନଙ୍କୁ ଦେବୁ। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।